ସମସ୍ତେ ଜାଣନ୍ତି ସ୍ୱର୍ଗୀୟ ବସନ୍ତ ନାୟକ ସୁପୁତ୍ର ଟୁଟୁ ନାୟକ ଭାଇନା ସେ ୱାନ୍ ମ୍ୟାନ୍ ଆର୍ମି। ସେ ତା ମନ ଭିତରେ କିଛି କଥା ରଖନ୍ତି ନାହିଁ, ସେ ଯାହା କହନ୍ତି ଫେସ୍ ଟୁ ଫେସ୍ ଡାଇରେକ୍ଟ କହନ୍ତି, ଯୋଉଥିପାଇଁ ସେ କଣ୍ଟ୍ରୋଭର୍ସି ଭିତରେ ବି ଆସନ୍ତି। ତାପରେ ଆଉ ଗୋଟେ କଥା ସବୁ ଜାଣନ୍ତି କି ସେ ଷ୍ଟାର ସୁପରଷ୍ଟାର କ୍ରିଏଟର ଜଣେ, ସେ ଅନୁଭବ ହଉ କି ଅରିନ୍ଦମ ହଉ କି ସବ୍ୟସାଚୀ ହୁଅନ୍ତୁ, ବାବୁସାନ ତାପରେ ନମିତା ଥାପା ବି ହୁଅନ୍ତୁ, ବର୍ଷା। ତାପରେ ରିସେଣ୍ଟଲି ସେ ଆଇ ଲଭ୍ ୟୁ 2 ରେ ଆଦିତ୍ୟ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଆଗକୁ ତାଙ୍କ ପ୍ରପୋଜାଲ କଣ ଅଛି ଏବଂ ଯୋଉ ସେ ଡାଇରେକ୍ଟ ସବୁ ଜିନିଷ କହନ୍ତି ସେଥିପାଇଁ ସେ କେବେ ମାନେ ଭୟ କରନ୍ତି ନାହିଁ। ଏଠି ଗୋଟେ କଥା କହିବି, ମୁଁ ଯେତେବେଳେ ଲାଇନରେ ପଶିଲି ବାପାଙ୍କ ଗୋଟେ ଶିଖିଛି, ଫିଲ୍ମ ଲାଇନ ହେଲା ଗ୍ୟାମ୍ବଲିଂ, ରିସ୍କ ନ ପଡ଼ିବ। ବଟ୍ ମୁଁ ପୁରୁଣା ଟ୍ରେନିଂ କରୁଥିଲି, ବଟ୍ ଦେଖିଲି ଡେଟ୍ କ୍ଲାସ୍ କଲା ଇଏ କଲା, ତେଣୁ ମୁଁ ଦେଖିଲି ନୂଆ ପିଲା ଯେତେବେଳେ କହିଲି ଆଇ ଲଭ୍ ୟୁ କିଛି ସୁପର ହେଲା, ସେଠି ମୁଁ ଗୋଟେ କଥା ଶିଖିଲି କି ନୂଆ ପିଲାକୁ ଦେଲେ ସେମାନେ ସଫିସିଏଣ୍ଟ ଟାଇମ୍ ଦେବେ। वी आर मेकर, ଆମେ ଗୋଟେ ଘରେ ଟିମ୍ ନେଇ କାମ କରୁ। ସପୋଜ ମୁଁ କୋରିଓଗ୍ରାଫର ଗୋଟେ ଗୀତ କରି ଯାଉଛି, ତାକୁ ସଫିସିଏଣ୍ଟ ଟାଇମ୍ ଦେଲେ ସେ ଗୀତ ଭଲ କରିବ। ଯଦି ମୋ ହିରୋ ଆସିବ 3ଟା ବେଳେ 4ଟା ବେଳେ କ'ଣ କରିବ, ହାତ ବାନ୍ଧିଯିବ। ଯଦି ମୋ ଡାଇରେକ୍ଟର ଗୋଟେ ଭଲ ସିନ୍ କରି ଚାହୁଁଥିବ, ରାତି ଆସିବ 2ଟା 3ଟା ବେଳେ କ'ଣ କରିବ। ଏବେ ସବୁ ହିରୋମାନେ ଆସୁଛନ୍ତି 7ଟା ବେଳେ, ଇଣ୍ଡଷ୍ଟ୍ରି ଖରାପ। ତେଣୁ ମୁଁ ସେଥିପାଇଁ ନୂଆ ହିରୋ ନେଇ କରିଛି ଏବଂ ଶସ୍ୟ ପାଇଛି। ଆଉ ଗୋଟେ କଥା ହେଲା, ଜିରୋକୁ ନେଇକି ହିରୋ କରିବା ଯୋଉ ମଜା ଥାଏ, ହିରୋକୁ ହିରୋ କରିବା ମଜା ନଥାଏ। ତେଣୁ ମୁଁ ପ୍ରୁଭ୍ କରିଛି ଆପଣ ଦେଖେଇ ଦେଇଛନ୍ତି ସବୁ ମୋ ଫ୍ୟାମିଲି, ମୋର କାହା ସାଙ୍ଗେ ଦୂର ନାହିଁ। ବଟ୍ ମୁଁ ଯେହେତୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ବାପା ହିସାବରେ, ମୁଁ ଗୋଟେ କହେ ତମେ ବି କାଲି ଜାଣିଥିବ ତମ ପୁଅ ଯଦି ଦୁଷ୍ଟାମି କରିବ, তুমি ତ ଗୋଟେ ପନିଶମେଣ୍ଟ ଭାଇ ଆଜି ଖାଇ ଦିଅନ୍ତି କ'ଣ ପାଇଁ, ତା ଭଲ ପାଇଁ। ତେଣୁ ମୁଁ ଚାହେଁ ମୋ ହିରୋ ମାନେ ଭଲରୁ ବହୁତ ସମୟ ଧରି ଫିଲ୍ମ ରୁହ ନା କମ, କାହିଁକିନା ଆର୍ଟିଷ୍ଟ ମାନେ ତମର ଫେସ୍ ଆଣ୍ଡ ଫିଗର ତମେ ବିକୁଛ। ଫେସ୍ ଫିଗର ଖରାପ ହେଇଯିବ କିଏ ନବ। ମୋ ମୋ ଫ୍ୟାମିଲି ଏଇଟା, ତେଣୁ ମୁଁ କିଏ କ'ଣ ଭାବିଲେ ଆଇ ଡୋଣ୍ଟ କେୟାର, ଯୋଉଟା ଫ୍ୟାକ୍ଟ ମୁଁ କହେ। ଆଉ ଗୋଟେ ଗୋଟେ କଥା ହଉଛି କି ଯେତେ ସବୁ ଓଡ଼ିଆ ଆମ କରୋନା ପରେ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ସମସ୍ତେ କହିଲେ ଟିକେ ଡାଉନ୍ ହେଇଗଲା ବୋଲି, ତାପରେ ଯେତେବେଳେ ଫିଲ୍ମ ସବୁ ରିଲିଜ ହେଲା, ତାପରେ ସବୁ ଫିଲ୍ମର ପ୍ରିମିୟର ଶୋରେ ସମସ୍ତେ ଆପଣଙ୍କୁ ଦେଖିଲେ, ଆପଣ ସପୋର୍ଟ କଲେ, ୟା ପଛର କାରଣ କାହାଣୀ କିଛି ଶୁଣନ୍ତୁ। ଆମେ ଯଦି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି ହେବେ, ଯଦି ମୋ ଗୋଟେ ଭାଇର ଫିଲ୍ମ ରିଲିଜ ହଉଛି, ସେ ପ୍ରଡ୍ୟୁସର ଭାଇ, ଆମେ ଯେହେତୁ ସପୋର୍ଟ କରାଯାଉଛି ବିକଜ वी आर ସିନିୟର ପ୍ରଡ୍ୟୁସର। ଯଦି ବଡ଼ ଭାଇ ସାଙ୍ଗେ ମୁଁ ଠିଆ ହେବି ତ ସାହସ ମିଳିବ କି ୟେସ୍ ମୋ ପଛରେ ଟୁଟୁ ଭାଇ ଅଛି। ତେଣୁ ମୋ ବାପା ବି ସେୟା କରୁଥିଲେ, ମୁଁ ବି ସେୟା କରୁଛି। ମୁଁ ଚାହେଁ ଯେ ଫିଲ୍ମ କରୁ, ସେ ପୁରୁଣା ପୁରୁଷ ହଉ ନୂଆ ପୁରୁଷ ହଉ, ଫିଲ୍ମ ହଉଛି କାହା ପର୍ସନାଲ ନୁହଁ। କାଲି ତମେ ଗୋଟେ ଫିଲ୍ମ ପିକ୍ଚର ବନେଇବ, ସେ ତମ ପିକ୍ଚର ନୁହଁ, ଇଣ୍ଡଷ୍ଟ୍ରି ପାଇଁ ଆସେଟ୍। ଆମେ ଚାହିଁବା ଏ ପିକ୍ଚର ଭଲ ହଉ। ତେଣୁ ଏ ମନୋବୃତ୍ତି ସମସ୍ତେ ଆସିଲେ ଇଣ୍ଡଷ୍ଟ୍ରି ଆଗେଇବ। ତେଣୁ ଏଇଟା ମୋର। ଆପଣ ତ ସବୁବେଳେ ଏମିତି ସମସ୍ତ ମିଶନ୍ତି, କଥା ହୁଅନ୍ତି, କିନ୍ତୁ ଲୋକମାନେ ଭାବନ୍ତି ବହୁତ ରାଗି ଲୋକ। ପରିବାରରେ ଆପଣଙ୍କର ସେଇ ଯୋଉ ରାଗ ତତ୍ତ୍ୱ ଅଛି ନା ଆପଣଙ୍କ ରାଗ? ମୁଁ ପିଲାଙ୍କୁ ରାଗି, ବାପା ବି ଜାଣିଛନ୍ତି ମୁଁ ରାଗି। ଆଉ ମୋ ରାଗଟା ହଉଛି ଇଣ୍ଡଷ୍ଟ୍ରି ପାଇଁ ଶୁଭ ଲକ୍ଷଣ। କାରଣ ଏଇ ରାଗ ପାଇଁ ଷ୍ଟାର ଖିଆଯାଇଛି। କାରଣ ମୁଁ ଯୋଉ ଜିଦିରେ କରେ, ଆଜି ବି କହୁଛି ସୁଧାର ସାର୍, ମୁଁ ଜିଦିରେ ଦେଲି, କାହିଁକିନା ମୋ କୋରିଓଗ୍ରାଫର ମୋତେ ଧୋକା ଦେଲା। ତ ଜିଦିରେ ନେଲି, ପ୍ରୁଭ୍ କରିବି ଇଏ ବି ଭଲ କୋରିଓଗ୍ରାଫର। ତ ମୋ କୋରିଓଗ୍ରାଫର ଯାହା ଚାହିଁଲା କେରଳା ଛୁଟି କରିବି, ଚାଲ କରିବା। କାରଣ ମୁଁ ଚାହେଁ ଏଇଟା ହଉଛି ଗୋଟେ ଟିମ୍। କୋରିଓଗ୍ରାଫର ଆମ ଫିଲ୍ମର ମେମ୍ବର ଅଛି ମାନେ ସେ ଫିଲ୍ମ ପାଇଁ ଭଲ କହିବ। ତେଣୁ ରେଜଲ୍ଟ ବାହାରିଲା, ମୋ କୋରିଓଗ୍ରାଫର ଯାହା କହିଲା ମୁଁ ଦେଲି ଲୋକେସନ, ଅଡିଓ ଭଲ ଅଡିଓ ଦେଲି। ତେଣୁ ସୁପର ହେଲା ଟିମ୍ ୱାର୍କ। ମୋ କଥା ମୋ ଡାଇରେକ୍ଟର ଯାହା ଚାହିଁବ ଦେବାକୁ ପଡ଼ିବ। ଆଜି ପୁରୁଷ ମୋ ସ୍କ୍ରିପ୍ଟ ଡିମାଣ୍ଡ କରୁଛି ଦେବାକୁ ପଡ଼ିବ। କାରଣ ଅଡିଏନ୍ସ ମାନେ କେହି ବୋକା ନୁହନ୍ତି, ଅଡିଏନ୍ସ କେହି ବୋକା ଭାବିବନି। ଆଜିକାଲି ଫ୍ଲପର ମେକର ଦଉଛୁ ଷ୍ଟାର ସୁପରଷ୍ଟାର ମାନେ, ତ ଅଡିଏନ୍ସ ବୋକା ଭାବନି। କାରଣ ଲୋକମାନେ ତମର ବହୁତ କିଛି ଆଶା କରିଥାନ୍ତି। ତମେ ଏତେ ବର୍ଷ ଲାଇନରେ ଅଛ ମାନେ ଲୋକମାନେ ବହୁତ ଆଶା କରିଥାନ୍ତି, ଏ ମୋ ଭାଇଜାନ ଆସୁଛି ମାନେ ତାର ଦବ। ସେଟା ନ ପାଆନ୍ତି, ସଲମାନ ଖାନ କେତେ ଫ୍ୟାନ୍, ବଟ୍ ଯଦି ସେ ଲେବୁଲ ପିକ୍ଚର ନ ପାଇବେ ସେମାନେ ରାଗିଯିବେ।
ତାଙ୍କୁ ବେଉକୁ ବନାନ୍ତୁ ତାଗଡ଼ା ପିକ୍ଚର ବନାଅ ତାଗଡ଼ା ନା କମ ଏଇଟା ମୁଁ କରେ ନୂଆ ହିରୋ ନେଇ କଲି ଆଇ ଲଭ୍ ୟୁ ଟୁ କାଶ୍ମୀର ସୁଟିଂ କଲି ତାଗଡ଼ା ପିକ୍ଚର ବନେଇଲି ଫିଲ୍ମ କାଲି ମୁଁ ମରିଯିବି ତମ ମରିଯିବ ଫିଲ୍ମ ରହିଯିବ ଫିଲ୍ମ ସାଙ୍ଗେ ଖେଳ ମୁଁ କହିବା କଥା ଫିଲ୍ମଟା ଆମ ଅତୀତ ୟେସ୍ ଭବିଷ୍ୟତ ଫିଲ୍ମ ହେଉଛି ଆମର ଭବିଷ୍ୟତ ମୁଁ କାଲି ବୁଢ଼ା ହେଇଯିବି ନାତି ନାତୁଣୀ ଫିଲ୍ମ ଦେଖୁଥିବି ମୁଁ ମୋର ଚିନି ଏ ପିକ୍ଚର ମୁଁ ବନେଇଛି ମୁଁ ପ୍ରାଉଡଲି ଫିଲ୍ କରିବି ଏବଂ ମୋ ନାତିମାନଙ୍କୁ କହିବି ଦେଖ ତମ ଅଜା ତମ ଜେଜେ ଏ ପିକ୍ଚର ବନେଇଛି ଏବେ ବି ଆମେ ଯୋଉ ପ୍ରାଉଡ ଫିଲ୍ କରୁଛୁ ୟେସ୍ ବସନ୍ତ ସାହୁ ୟେସ୍ ବାପା ବନେଇଛନ୍ତି ମାଇଲଷ୍ଟୋନ୍ ସୁଭାଷ ଘାଇ ସେ ପିକ୍ଚର ବନେଇଛନ୍ତି ମାଇଲଷ୍ଟୋନ୍ ମ୍ୟାନ୍ କାହିଁ କହୁଛନ୍ତି ତା କାମ କଥା କହୁଛି ରଜରାଜ ମ୍ୟୁଜିକ କହିଲେ ଆଜ୍ଞା ଗୋଟେ ବଜାଜ ମୁଭିଜ ଓଡିଆ ଇଣ୍ଡଷ୍ଟ୍ରିକୁ ବୁଝାଏ ବଜରାଜ ମ୍ୟୁଜିକ ତେଣୁ ଜିରୋ ହିରୋ ବାଇଜି ଗୋଟେ ହିରୋ ମେଣ୍ଟେନ୍ କରିବା ଡିଫିକଲ୍ଟ ଯେହେତୁ ମୁଁ ବସନ୍ତ ନାୟକ ପୁଅ ମୋର ବହୁତ ବଡ଼ ଡର ଥିଲା କାଳେ ଲୋକ ଭାବି ବସନ୍ତ ନାୟକ ଭଳିଆ ମୁହଁ ତେଣୁ ଡର ଥିଲା ଦର୍ଶକ ଭଲ ପାଇ ପାଇଲି ଭଲ ଫିଲ୍ମ ବନେଇଲି ଭଲ ଟିମ୍ ନେଇ ବନେଇଲି ସକ୍ସେସ୍ ପାଇଲି ତେଣୁ ନୂଆ ପୁରୁଷମାନଙ୍କୁ ଏତିକି କହିବି ଭଲ ଟିମ୍ ନେଇ ଇନଭଲ୍ଭ ହେଇ ଫିଲ୍ମ କର ସକ୍ସେସ୍ ପାଇବ ଟୁଟୁଲ ନାୟକ ଯିଏ ଓଡିଆ ଇଣ୍ଡଷ୍ଟ୍ରି ଜଣେ ପ୍ରଯୋଜକ ସେ ତାଙ୍କର ଲାଷ୍ଟ ମୁଭି ଥିଲା ଆଇ ଥିଙ୍କ ଆଇ ଲଭ୍ ୟୁ ଟୁ ଆଇ ଲଭ୍ ୟୁ ଟୁ ଆଜ୍ଞା ତାଙ୍କର କିଛି ଅଫସୋସ ସରିଯାଇଛି ଓଡିଆ ଇଣ୍ଡଷ୍ଟ୍ରି ପ୍ରତି କାହିଁକି ଏଇଟା ମୁଁ ଆଶା କରିନଥିଲି ମୋ ରୋଜଗାର ହେଲା ଫିଲ୍ମ ତେଣୁ ମୋର କିଛି ଲୋକ ପଛରେ ଛୁରୀ ମାରିଲେ ଯୋଉଟା ମୁଁ ଆଶା କରିନଥିଲି ଠିକ ସବକା ମାଲିକ ଏକ କର୍ମା ରିଟର୍ନସ୍ କର୍ମା ଦେଖିବ ଏବେ ଆଗକୁ ଟୁଟୁ ନାୟକ ସାର୍ଙ୍କର କିଛି ଆସୁଛି ନୂଆ ଫିଲ୍ମ ଚିନ୍ତା କରିଛନ୍ତି ଆଗକୁ କରିବି ମାଷ୍ଟର ଜି ଫିଟି ଯାଉ ନେକ୍ସଟ ଯୋଉ କରିବି କଥା ଦଉଛି ପୁଣି ନୂଆ ହିରୋ ଦେବି ମୁଁ ନୂଆ ହିରୋକୁ ହିଁ କରିବି ହେଲେ ମୋ ଡାଇରେକ୍ଟର ମୁଁ ମୋ ଟିମ୍ ସଫିସିଏଣ୍ଟ ଟାଇମ୍ ପାଇବି ଗୋଟେ ଗଛଟା ଉଠେଇବା ପାଇଁ ଏ ମଝିରେ ଗୋଟେ କଥା ପଚାରିବା ଆପଣଙ୍କୁ ଏଇ ଯୋଉ ବର୍ତ୍ତମାନ ଚାଲିଛି ସମସ୍ତଙ୍କ ମନ ଭିତରେ ଅଛି ଆମ ଦର୍ଶକ ମନ ଭିତରେ ଅଛି ଆମ ଲାଇନ୍ ଲୋକଙ୍କ ମନ ଭିତରେ ବି ଅଛି ଓଡିଆ ଇଣ୍ଡଷ୍ଟ୍ରି ଭିତରେ କି ନୂଆ ହିରୋକୁ ନେଇ ଫିଲ୍ମ ଚାଲୁନି ପୁରୁଣା ମାନେ ଯୋଉମାନେ ଅଛନ୍ତି କହିବାକୁ ଗଲେ କେବଳ ଅନୁଭବ ମହାନ୍ତି ଅଛନ୍ତି ଏବଂ ବାବୁସାନ ଅଛନ୍ତି ଦୁଇ ଜଣ ଅଛନ୍ତି ତ ୟାକୁ ନେଇକି ଆପଣଙ୍କ ଚିନ୍ତାଧାରା କଣ ଆପଣ ଟିକେ ଦର୍ଶକ ଶୁଣନ୍ତୁ ଫ୍ୟାକ୍ଟ ହଉଛି ଏବେ ଯୋଉ ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି ସେମାନେ ପ୍ରଡ୍ୟୁସର ନୁହନ୍ତି ଫାଇନାନ୍ସିଆଲ ତୁମେ ଫିଲ୍ମକୁ ଫିଲ୍ମ ଭଳିଆ କର ସକ୍ସେସ୍ ପାଇବ ମତେ କୁହନ୍ତୁ ତୁମ ଲଭ୍ ଷ୍ଟୋରି ମେକିଂ ୱାଇଜ୍ ବଢିଆ ଥିଲା ତେଣୁ ସେ ହିରୋ ଉଠିଲା ସ୍ୱରାଜ ଭଲ ଫିଲ୍ମ ବନେଇଲେ ହବ ସେମାନେ ଦେଖନ୍ତୁ ପୁରୁଣା ହିରୋଇନ୍ ନେଇ ଗଲେ ବି ଫ୍ଲପ୍ ହଉଛି ସେମିତି ନାହିଁ କଣ୍ଟେଣ୍ଟ କଥା କହିବ ଆକ୍ଚୁଆଲି କ'ଣ କି ଏବେ ଯୋଉ ନୂଆ ଜେନେରେସନ୍ ଆସିଛନ୍ତି ସେତେବେଳେ ସେ ସମୟରେ ଆମେ ଫିଲ୍ମ କରୁଥିଲୁ ଦିଟା ଥିଲା ଗୋଟେ ଥିଲା କମର୍ସିଆଲ ଫିଲ୍ମ ଗୋଟେ ଥିଲା ଆର୍ଟ ଫିଲ୍ମ ହଲ୍ରେ ଦେଖୁଥିଲେ ସେ ଟିଭିରେ ଦେଖିକି କରୁଥିଲା ହଲ୍ରେ ଦେଖୁଥିଲେ ଆଜିକା ଜେନେରେସନ୍ ଅଛନ୍ତି ସେ ଆର୍ଟ ଫିଲ୍ମ କହୁଛନ୍ତି ଆଜିକା କଣ୍ଟେଣ୍ଟ ଯେମିତି କହୁଛନ୍ତି ଆଜିର ରେବତୀ ପାଦେ ଆକାଶ ସବୁ ଆର୍ଟ ପିକ୍ଚର তুমি তো বনাউছ তাহলে তুমি কমর্শিয়ালি বানাও আজিয়া ট্রেন্ডরে বানাও যেমন কান্তারা হচ্ছে রিজনাল সবজেক্ট বট প্রেজেন্টেশন হচ্ছে কমর্শিয়াল তুমি যদি আর্ট কন্টেন্ট কু কমর্শিয়ালি প্রেজেন্ট করিব তাহলে লোক सक्सेस হবে দেখো টিভি আর ফিল্ম বহুত তফাৎ টিভি হচ্ছে স্মল স্ক্রিন এন্টারটেনমেন্ট এটা মাগনা দেখুন বট ফিল্ম হচ্ছে বিগ স্ক্রিন এন্টারটেনমেন্ট লোক টাকা দিয়ে দেখুন ସେମିତି ଫିଲ୍ମ ବନାଅ ଟଙ୍କା ଦେଇ ଦେଖିବେ ଯଦି କାନ୍ତାରା ଦେଖୁଛନ୍ତି ତମେ କିଛି ନା ଦେଖିବେନି କାନ୍ତାରା ହଉଛି ରିଜନାଲ ପିକ୍ଚର ବଜେଟ୍ କେତେ ତାଙ୍କର ବି ସେମିତି 50-60 ଲକ୍ଷ ପିକ୍ଚର ହଉଥିଲା ଭଲ ପିକ୍ଚର ବନେଇଲେ ଯେମିତି ଆମର ବନେଇଲେ କାନ୍ତାରା ପୁଷ୍ପା ୟେସ୍ ତା ପିକ୍ଚର ଆମ ଆଖି ଆଗରେ ତା ପିକ୍ଚର 40-50 ଲକ୍ଷ ପିକ୍ଚର ଥିଲା ବଜେଟ୍ ତାଙ୍କର କନ୍ନଡ଼ ପିକ୍ଚର ଆଜି ସେ ହଉଛି ଷ୍ଟାର मेकिंग एमती बनैले कन्नड़ पिक्चर थिला 30-40 लाख बजेट थिला बट बड़ पिक्चर बनैले देखंतु सक्सेस पाइले आमे जो ड्रीम माउंट से टाइम रे 70-80 कोटी 1.5 कोटी 2 कोटी खर्च होतु एबे से आसला 10 लाख 8 लाख 15 लाख 20 लाख अरे बजेट बढ़े ना बजेट कमे बढ़े सेते तत्र ऑल ओडिसा भीतर चलला बर्तमान पैन इंडिया ऑल ओवर वर्ल्ड होतु से प्ले बना ना ତେଣୁ ଭଲ କଣ୍ଟେଣ୍ଟ ଭଲ ପ୍ରେଜେଣ୍ଟେସନ ଦେଲେ ଫିଲ୍ମ ହିଟ୍ ହବ
ଏଇଟା ଭୁଲ ଧାରଣା। ମୁଁ ବି ତ ହିଟ୍ କରିଛି। ତମେ ବେକର ଯେ ବନାଅ ନା ତ ଫାଇନାନ୍ସ ଯିବ, କେତେ ଖର୍ଚ୍ଚ କଲେ କେତେ ମିଳିବ, ଡାଇରେକ୍ଟ କହିବ 30 ଲକ୍ଷ ଖର୍ଚ୍ଚ କଲେ କୋଟିଏ ପାଇଯିବ, ବନାଅ। ସେ କୋଟିଟା ହେଇଯିବ 1.5 କୋଟି 2 କୋଟି ହେଇଯିବ। ସେ ଭୁଲ କଥା। ମୋ କଥା ଫିଲ୍ମ ଗୋଟେ ବିଜନେସ୍, ବିଜନେସ୍ ଫିଲ୍ମ ବନାଅ, ସକ୍ସେସ୍ ପାଇବ।